ନହେଲେ ଗାଡ଼ି ଆଗକୁ ଯାଉନଥିଲା, ସେଥିପାଇଁ ତେଲ ପକେଇଲେ ଆଉ ବର୍ତ୍ତମାନ ପୋଡ଼ା ଯାଉଛି ଆଉ। ଦେଖନ୍ତୁ ପହଞ୍ଚିଗଲାଣି। ଆଉ ଏଇ ଗାଡ଼ି ଠିଆ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ପଡ଼ିଆ ପହଞ୍ଚିଗଲାଣି। ଆଉ ଦେଖନ୍ତୁ ଏଠି ଭିଡ଼ ହେଇଛି କ'ଣ ପାଇଁ ଦେଖିବା ଟିକେ। ଆଉ ବର୍ତ୍ତମାନ ଗାଡ଼ିଟା ବନ୍ଦ କଲେ ଓହ୍ଲେଇକି ଯାଉଛି। ଆଉ ଦେଖନ୍ତୁ ଏ ଗାଡ଼ି ରଖିକି ଆସିଲା ପରେ ବର୍ତ୍ତମାନ ଖାଉଛନ୍ତି ଦେଖିପାରୁଥିବେ। ଏଇ ପିଲା ଦେଖିଦେବେ ଆସି ଗାଡ଼ି ରଖି ସାରିକି କେଉଁଠି ଖାଇବା, ବର୍ତ୍ତମାନ ଚାଟ୍ ଖାଉଛି। ଆଉ ଦେଖନ୍ତୁ କେମିତି ଲୋକ ଦେଖୁଛନ୍ତି ଫୁଟବଲ ଖେଳ। ଦେଖନ୍ତୁ ଲୋକ ଏବେ ବହୁତ ହେଇଛନ୍ତି। ଦେଖିପାରୁଥିବେ ଆମେ ଚାଟ୍ ଖାଉଛେ, ଖାଇସାରିକି ବୁଲାବୁଲି କରିବା। ଆଉ ଦେଖନ୍ତୁ ଇଏ ସବୁ ଦୋକାନ ଦେଇଛନ୍ତି। ଦେଖନ୍ତୁ ଯାତ୍ରାର ଆମର ଫୁଟବଲ ପଡ଼ିଆରେ ଏଇ ଚାଟ୍ ବିକ୍ରି ହେଉଛି। ଚାଟ୍ ଖାଇବି, ସେ ପିଲାଟେ ବି ଖାଉଥିଲା, ତାପରେ ମୁଁ ଖାଇବି। ଆଉ ଦେଖନ୍ତୁ ଚାଟ୍, ଆଉ ଅଲଗା ଜିନିଷ ତ ଖାଏ ନାହିଁ, ତେଣୁ ଚାଟ୍ ଖାଇକି ଆସିବା ବୁଲି ବୁଲାକି। ଦେଖନ୍ତୁ ବର୍ତ୍ତମାନ ଚାଟ୍ ଖାଉଛି, ଆଉ ପିଲାଟା ସେଇ ପିଲାଟା ଖାଇସାରିଲା ପରେ ମୁଁ ଯିବା। ଆଉ ଦେଖନ୍ତୁ ଏ ପିଲାଟା ଖାଇସାରିଲାନି, ମୋବାଇଲ ଧରିଛି। ଆଉ ଏପଟେ ଖେଳ ଚାଲିଛି, ଲୋକ ବହୁତ ଦେଖିପାରୁଥିବେ। ସେପଟେ ଆମ ହେଡ଼ ମିସ୍ତ୍ରୀ ଦେଖନ୍ତୁ ଖାଉଛି ଚାଟ୍। ଦେଖନ୍ତୁ ଆମ ହେଡ଼ ମିସ୍ତ୍ରୀ ଆସି ଖାଉଛନ୍ତି ଚାଟ୍। ଆଉ ଆମେ ଦୁଇ ଜଣ ଖାଇସାରିଲେ ସେ ଇଏ ଭାଇ ଆମର ସେଲିଂ କରିତେ ଆସିଛନ୍ତି। କୁକୁଡ଼ା ଇଏ କାଠି ବାଜିଲା ପରେ ଯେଉଁ ହେଇଯାଏ ଚିରି ଯାଏ, ସେଟା ସବୁ ସିଲେଇ ସୁଲା କରୁଛନ୍ତି। ଆଉ ଏ ଭାଇଙ୍କୁ ତ ଦେଖିଥିବେ ଆଗ ଭିଡ଼ିଓରେ, ଗଲା ଯେ ବର୍ଷ ସେ ବର୍ଷ ଭିଡ଼ିଓରେ। ଏବେ ଦେଖନ୍ତୁ ଆସୁଛନ୍ତି, ମାନେ ଲୋକ ସଂଖ୍ୟା କମ୍ ଆଉ ଭଡ଼େଇ ବି କମ୍, ସେଥିପାଇଁ ଦୁଇଥାରି ବସିଛନ୍ତି। କୁକୁଡ଼ା ସିଲେଇ କରିନାହାନ୍ତି ଏବେ ସୁଦ୍ଧା। ଆଉ ଦେଖନ୍ତୁ କେମିତି ଲୋକ ସଂଖ୍ୟା ଦେଖନ୍ତୁ ଏଇ ଆମର ଏ ଭାଉଜ ଆମର ରସି ବିକୁଛନ୍ତି, ଆଉ ଯାହାକି ହାଣ୍ଡିଆ ରସି ଦେଖିପାରୁଥିବେ। ଏ ଭାଉଜଙ୍କୁ ଦେଖନ୍ତୁ ଏଇ ବସିଛନ୍ତି, ସିଏ ଭାଇ ଆମର ଜଣେ ବସିକି ଖାଉଛନ୍ତି ଦେଖାଉଛନ୍ତି। ଏଇ ଦେଖନ୍ତୁ ଇଏ ଆମର ରସି, ଆଉ ଏଇଟାରେ ଏଇ ଆମର ଲଙ୍କା ଲୁଣ ଛାଙ୍କିକି ଭର୍ତ୍ତି କରାଯାଇ ରସିକି ଦେଖିପାରୁଥିବେ। ଯିଏ 5 ଟଙ୍କା ଖାଇବ 10 ଟଙ୍କା ଖାଇବ ଦିଆଯାଏ। ଆଉ ଦେଖିପାରୁଥିବେ ଏପଟେ। ଆଉ ଆହୁରି ଅନ୍ୟ ଦୋକାନ ଆଡ଼େ ଯିବା, ବୁଲିବି ଲାଗି ଆସିବା। ଭାଇ ସାଙ୍ଗରେ ଟିକେ କଥା ହେଇସାରି। ଆଉ ତାଙ୍କର ଆମର କହୁଛନ୍ତି ଭାଇ ଭଉଣୀ ଆମେ ହାଣ୍ଡିଆ ବିକିଛି, ବେପାର ଚଳାଏ। ଆଉ ଏପଟେ ହାଣ୍ଡିଆ ଭାଟିଟା ଦେଖନ୍ତୁ, ଏଇ ହାଣ୍ଡିଆ ଭାଟି ଏପଟେ ହାଣ୍ଡିଆ ବି ଲୋକ ଖାଇତେ ବସିଛନ୍ତି। ଦେଖନ୍ତୁ ଏଇ ଆମର ମୟୂରଭଞ୍ଜିଆ ଲୋକମାନେ ଆମର ହାଣ୍ଡିଆଟା ଆଗେ ଖେଳ ହଉ ଯାତ୍ରା ହଉ ଯେକୌଣସି ଜାଗାକୁ ମେଳା ନେବେ, ଆଗେ ଲୋକମାନେ ହାଣ୍ଡିଆ ଖାଇବେ, ଆଉ ଚାଟ୍ ଖାଇବେ, ଚାଖନା ଖାଇବେ, ସବୁ ରକମ ଖାଇବେ। ଖାଇସାରିଲା ପରେ ଯାଇକି ଅଲଗା ଆଡ଼େ ବୁଲିବେ କି ଖେଳ ଦେଖିବେ। ଦେଖନ୍ତୁ ଭାଇ ଆମର କ'ଣ କହୁଛନ୍ତି। ଆଉ ଦେଖନ୍ତୁ ଇଏ ସବୁ ଆମର ମାଂସ, ଆମର ଖାସି କଟା ହେଇଛି, ତାର ଘୋଷିରି ମାଂସ ଆଉ ଜଣାପଡ଼ୁନି, କିନ୍ତୁ ମାଂସ କାଟିକି ବିକୁଛନ୍ତି। ଆଉ ମାଛ ବାଲା ବି ହେଇଛନ୍ତି, ଆଉ ମାଛ ବି ହେଇଛନ୍ତି, ଏଗୁଡ଼ା ବି ବିକୁଛନ୍ତି। ଦେଖନ୍ତୁ ଖାସି ଇଏ ଆମର ଗଜା ବୁଟ, ଦେଖନ୍ତୁ ଗଜା ବୁଟ, ଯାହାକି ମଟର ବୁଟ ମୁଗ ସବୁ ପଡ଼ିକି ଆମର ଚଟଣି ଟାଇପ୍ର କରିକି ଦିଅନ୍ତି, ଦେଖିପାରୁଥିବେ। ଆଉ ଯିବା ଚାଲ ଅନ୍ୟ ଦୋକାନ ଆଡ଼େ। ଆଉ ଇଏ ଦେଖନ୍ତୁ ଇଏ ଆମର ଭାଇଙ୍କୁ ମଟର ସିଝା ନେଇକି ବସିଛନ୍ତି, ଦେଖିପାରୁଥିବେ ମଟର ସିଝା। ଆଉ ହାଣ୍ଡିଆ ସାଙ୍ଗରେ ତ ମଟର ସିଝାଟା ବେଶୀ ଚାଲେ, ତେଣୁ ଦୋକାନ ବି ଦେଇଛନ୍ତି ବହୁତ କିଛି। ଆଉ ଦେଖନ୍ତୁ ଏଇ ହାଣ୍ଡିଆ ସାଙ୍ଗର ମଟର ଚାଖନା ଦେଖନ୍ତୁ ଦେଉଛନ୍ତି। ଚାଲ ଯିବା ଆଉ ଦୋକାନ। ଇଏ ଆମର ଦେଖିପାରୁଥିବେ, ଏ ଭାଇ ତ ଜାଣିଥିବେ, ଇଏ ହେଉଛି ଆମର ଫେମସ୍ ଦହିବରା ବାଲା। ଆଉ ଦହିବରା ପୁଚକା 2 ଲୋକ ବେପାର କରନ୍ତି। ବର୍ତ୍ତମାନ ପୁଚକା ନେଇକି ଆଇଛନ୍ତି, ଆଉ ପୁଚକା ବେପାର ଚାଲିଛି ଜୋରସୋରରେ, ଦେଖିପାରୁଥିବେ। ଲୋକ ଚାରିକଡ଼ ଭିଡ଼ ହେଇକି ରହିଛନ୍ତି, ପୁଚକା ଖାଉଛନ୍ତି। ଆଉ ଦେଖନ୍ତୁ ଯିବା ତେଲ ଭାଜି ଆଡ଼କୁ ଯିବା ଟିକେ। ଆଉ ଦେଖନ୍ତୁ ଇଏ ତେଲ ଭାଜି ମାନେ ଚପ୍ ସିଙ୍ଗଡ଼ା ବାଇଗଣୀ ସବୁ ରକ ବେପାର ଚଲିଛନ୍ତି ଭାଇକି ତ ଦେଖନ୍ତୁ ଏଇ ବିକୁଛନ୍ତି। ଆଉ ଏଠି ବି ଭିଡ଼ ଲୋକ, ଏପଟେ ଖେଳ ଚାଲିଛି, ଦେଖନ୍ତୁ ଏଇ ଚାଲିଛି। ଆଉ ଯାଇଛି ମାନେ ବୁଲି ବୁଲାକି ଟିକେ ଆସିବା, ଖାଇବା। ଆଗେ ଚାଟ୍ ଖାଇ ଦେଇଛେ, ତାପରେ ଯିବା କଥା ବୁଲିଲେ ବୁଲି ବୁଲାକି ଦେଖିବା। ମାଛ ଆଡ଼େ ଯିବା ଟିକେ,
ଦେଖନ୍ତୁ ଏଇ ଖେଳ ଚାଲିଛି ବର୍ତ୍ତମାନ। ଲୋକ ଟିକେ କମ୍ ଅଛନ୍ତି ଏ ବର୍ଷ ଆଉ। ଦେଖନ୍ତୁ ଇଏ ବି ଆମର ଗୋଟେ ଚାଖନା ବାଲା। ଦେଖନ୍ତୁ ଚପ୍ ଘୁଗୁନି ଆଉ ବରା, ଆଉ ଏପଟେ ଦେଖନ୍ତୁ ପାନ ଦୋକାନକୁ ଯିବା। ପାନ ଦୋକାନ ये चाट वाला देखो, चाट बच्चे आम जी खाऊले ये चाट वाला देखु एटा ये पान दुकान सफल पान गुटका जितक सब बेपार ये भाई देखु केमती आमर पान मुड़ुंट आगे हांडिया रसी तापर पान तीन टा जिनस दरकार हांडिया रसी पान देखिए। देखो माछ दुकान पहुँची माछ देखे नवा जो नहीं भाई कर मोर देखिपे माछ नहीं घर को जावा। देखो माछ जे ओजन करते काटी कुटाई देला जहाँ नहीं कि आइली कि समय फुलवा तापर घर को जावा। क्या माछ सजी सब नहीं आइलु आगुआ टे नहीं आइली तार घर। देखो बर्तमान आम घर को जाऊे सन्ध्या ही आइलानी देखिपे पचर जो आमर जो पिला गुड़ा से आसुँच हेड मिस्त्री सागर बसिक जाऊँ। देखो आम हेड मिस्त्री चलाऊँ मु बसी पचर आमर से आग मिस्त्री मैंने आसुँच पचर देखो लाइट केमी जोड़ी देखिपे चलचे सन्ध्या है पलचे आ लोक आसी ना जी आसवे सब आम आगुआ टे पड़ जाऊे कहीं भिड़ हाथ गाड़ी जाइबनी गाँ गहली भितर आगुआ टे बाहरी जाऊे चलचे।